ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଗୋଟେ ଦୁଃଖର ବିଷୟ। ମୁଁ ଡ୍ୟୁଟି ଛାଡ଼ି ଆସିଲା ବେଳକୁ ଦୁଇ ଚାରି ଜଣ ପିଲା ମୋତେ ଅଟକେଇ ଦେଲେ। ଆଉ ମୁଁ କହିଲି, "ଆରେ, କାହିଁକି ଅଟକଉଛ?" କହିଲେ, "ନାଇଁ ନାଇଁ, ତୁ ଅଧିକ ଗପିବୁ ନା, ତୋତେ ଯାହା କହୁଛି ସେୟା କର।" ମୁଁ କହିଲି, "କ'ଣ କହୁନୁ?" "ନା, ତୋ ମୋବାଇଲ ତ ପଇସା ଦିଏ।" ମୁଁ କହିଲି, "ଆରେ, ମୋ ମୋବାଇଲ ତ ଅଛି, କିନ୍ତୁ ପଇସା ମୋ ପାଖରେ ନାହିଁ।" କହିଲେ, "ନାଇଁ ନାଇଁ, ତୋ ପାଖରେ କେତେ ଟଙ୍କା ଅଛି, ତୋତେ କହିଲେ ଦିଏ ବା।" ଭଗବାନଙ୍କର କହନ୍ତି ନା ଗୋଟେ ଲୀଳା, ସେଇ ସମୟରେ ପୋଲିସ ଭ୍ୟାନ୍ ଆସୁଥିଲା ପଛପଟେ। ଇଏ ଚାରିଜଣ ଲୋକ ସେ ପୋଲିସ ଭ୍ୟାନ୍ ଦେଖି ଦୌଡ଼ି ପଳେଇଲେ। ମୁଁ ଭାବିଲି, ସତରେ ଦୁନିଆରେ ଧର୍ମ ଅଛି। ଧର୍ମ ନଥିଲେ ଏମାନେ ନିଶ୍ଚିନ୍ତ ମୋ ପାଖରୁ ଆଜି ମୋବାଇଲ ଆଉ ପଇସା ଛଡ଼େଇ ନେଇଯାଇଥାନ୍ତେ। କିନ୍ତୁ ମୁଁ ଖୁସିରେ କହୁନି, ଆକ୍ଚୁଆଲି ଦୁଃଖରେ କହୁଛି। ଯେଉଁମାନେ ଏମିତି ରାସ୍ତାରେ ଆଉଛନ୍ତି, କିନ୍ତୁ ମୋବାଇଲ ସେଫ୍ ରଖନ୍ତୁ, କାରଣ ଏମାନେ ବହୁତ ଚୋରି ହେଉଛି ମୋବାଇଲ। ମତଲବ ଆମ ଏରିଆ ହେଉ, ଯେକୌଣସି ଏରିଆରେ ବି ଆସିଲେ କି ବସ୍ରେ ଆସିଲେ ମଧ୍ୟ ମୋବାଇଲ ନିଜ ସେଫ୍ଟିରେ ରଖିକିରି ଆସନ୍ତୁ, କାରଣ ଏଠି ବହୁତ ଚୋରି ଚାରି ହେଉଛି। ଜଣାଗଲା, ଯାହାହେଲେ ବି ଆମେ ଗାଡ଼ିରେ ଆସୁଛୁ, ଆମକୁ ଧରୁଛନ୍ତି। ଯେଉଁମାନେ ଚାଲି ଆସୁଛନ୍ତି, ସେମାନେ କ'ଣ କରିବେ? ଏସବୁ ସାବଧାନ ରୁହନ୍ତୁ, କିନ୍ତୁ ନିଜେ ସେଫ୍ ରୁହନ୍ତୁ। କିନ୍ତୁ ଧରିଲେ ମାନେ ଆଜ୍ଞା ମୋବାଇଲ ଦେଇଦେବେ, ପଇସା ଦେଇଦେବେ, କାରଣ ଜୀବନକୁ ବଞ୍ଚେଇବାକୁ ପଡ଼ିବ ନା। ଆଜି ତ ପଇସା ଇନକମ୍ କରିପାରିବ, କାଲି କମେଇ ପାରିବ, କିନ୍ତୁ ଜୀବନ ଗଲା ପରେ। ସେଥିପାଇଁ ନିଜ ହୁସିଆରରେ ରୁହନ୍ତୁ, ମୋବାଇଲ ସେଫ୍ ଜାଗାରେ ରଖନ୍ତୁ, ଯେମିତି କେହି ନ ନେଇପାରିବେ। ଆଜି ମୁଁ ଯାହା ଦେଖିଲି, ମୁଁ ଭାବିଲି ଆଜି ମୋ ପଇସା ଆଉ ମୋବାଇଲଟା ଗଲା, କିନ୍ତୁ ସେ ଠାକୁରଙ୍କ, ଭଗବାନଙ୍କ ଲୀଳା। କୁହନ୍ତି ନା, "ଯାହାକୁ ରଖେ ସାଇଆ, ମାର ସକେ ନା କୋଇ।" ସେଇଥିପାଇଁ ଭଗବାନ ଯାହାକୁ ବଞ୍ଚେଇବେ, କେହି ବି ମାରିପାରିବେ ନା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବେ। କିନ୍ତୁ ଏଇଟା ମୋର ରିଏଲି ଘଟଣା, କିନ୍ତୁ ଆଜିର ଘଟଣା, କିନ୍ତୁ ବହୁତ ଦୁଃଖଦ ଘଟଣା। ଯାହା ହଉ, ପୋଲିସ ବାଲା ଆସି ମୋତେ ସେଭ୍ କରିଛନ୍ତି। ମାନେ ପୋଲିସ ବାଲା ତାଙ୍କ ରାସ୍ତାରେ ଯାଉଛନ୍ତି, ଯାଉଥିଲେ, କିନ୍ତୁ ସେମାନେ ପୋଲିସ ବାଲାକୁ ଦେଖିକି ପଳେଇଲେ। ହଉ ଆଜ୍ଞା, ରହିଲି। ଇଏ ଆଜିର ଦିନର ଘଟଣା ଥିଲା ମୋ ପାଇଁ। ଜୟ ଜଗନ୍ନାଥ।